ପାଣି ମାଡ଼ ଖାଇ ମେଡ଼ିକାଲରେ ହରାଇଥିଲା, ସେଇ ଶିକ୍ଷକଟିଏ ତାର ସେ ମୂଲ୍ୟ ନାହିଁ। ଆଜି ଆଜି ଏଇ ଜାଗାକୁ ପହଞ୍ଚାଇଛି ତାର ହକ୍, ତାର ଶ୍ରେୟ ଆପଣମାନଙ୍କର ସମସ୍ତଙ୍କର। ଆପଣମାନେ ଆଜି ଏକତ୍ର ଏଇ ଜାଗାରେ ହେଇଛନ୍ତି, ସେଇ ମୂଲ୍ୟ ନିଶ୍ଚିତ ଭାବରେ ଏଇ ରାଜ ସରକାର ରହିବ। ରାଜଧାନୀ ମାଟିରେ ଯୋଉ ସ୍ୱରକୁ ଶାଣିତ କରୁଛନ୍ତି, ସରକାର ନିଶ୍ଚିତ ଭାବରେ ଶୁଣିବେ। ଏହା ଭିତରେ ଗୋଟେ କାର୍ଯ୍ୟକ୍ରମ ଆମର ମଧ୍ୟ ରହିଛି। ଆମର ବ୍ଲକର ସଭାପତି ମହୋଦୟ ନିଜେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ମୋ ରାଜ୍ୟ ସଂଘର ସଭାପତି, ସମ୍ପାଦକ, ଉପସଭାପତିଙ୍କୁ ଶୁଣିବେ, ଆସିବେ ଏବଂ ସେ ନିଜେ ଯାହା କରିଛନ୍ତି। ଭାଇ, ଆସ ଆସ ଆସ, ଦୀର୍ଘ କରିବା ଆମ ଲାଇନରେ ଦୀର୍ଘ ହବ। ଯାଆନ୍ତୁନି, ଯାଆନ୍ତୁନି ଭାଇ, ଲାଇନରେ ରହନ୍ତୁ। ଜିଲ୍ଲା ପରେ ଆଶା କରିବି, ଆପଣମାନେ ଯୋଉ ଲଢ଼େଇ ଜାରି ରଖିଛନ୍ତି, ଏ ଲଢ଼େଇକି ଆମେ ଶେଷ ପର୍ଯ୍ୟନ୍ତ ହାସଲ କରିବା। ଆପଣ କାହିଁ ହତୋତ୍ସାହ ହେବେ ନାହିଁ। ଆମେ ଏ କଥାକୁ ଯଦି ନବୀନ ପଟ୍ଟନାୟକ ଏଠି ନ ମାନିବ, ତାହେଲେ ଆମେ ବାଧ୍ୟ ହେବୁ ତ ଅଖ ଚକ ବନ୍ଦ କରିବୁ, ତତେ ଚଲେଇ ଦେବୁ ନାହିଁ। ପଇସା ପାଇଁ ତ ଆମକୁ ଅତ୍ୟାଚାର କରୁଛ। ରାୟଗଡ଼ାରେ 5 ଦିନ ଡମରୁ ମାନେ ଡମରୁ ତା ନା। ଘାସ। ଆରେ, ଶିକ୍ଷକ ପାଇଁ ପେନସନ ନାହିଁ, ତମ ନାମ ଶିକ୍ଷକ ପାଇଁ ଶିକ୍ଷକ ନାହିଁ, ତମ Hah? Abang noter nak? Oh. Abang kan bapak juga kan? ସାର୍ ପୁଣି ଥରେ କହିବି, ଯେଉଁମାନେ ଆୟୁଷ୍ମାନ ଭାତାଟା ନେଲେ ସୋନପୁର ଏଇ ସେପ୍ଟେମ୍ବର 30, ଯେଉଁଟାକି ଆଜି ସେପ୍ଟେମ୍ବର ମାସର ଶେଷ ଦିନରେ ଏ ମହାସମାବେଶର ଆୟୋଜନ କରାଯାଇଛି। ଏଇଥିପାଇଁ କରାଯାଇଛି ଯେ ପବିତ୍ର ଗୃହର କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକ ଆମର ସାରା ରାଜ୍ୟର 4.5 କୋଟି